ତ ହେ ଓଡ଼ିଶା, ମୁଁ କନ୍ଧମାଳ ଡିଷ୍ଟ୍ରିକ୍ଟ ତୁମୁଡ଼ିବନ୍ଧ ବ୍ଲକ କୋତଙ୍ଗଡ଼ ପଞ୍ଚାୟତରୁ ମୁଁ ଆପଣଙ୍କୁ କଥା ହଉଛି। ଆଉ ମୁଁ ଏବେ ଯାହା ଆପଣଙ୍କୁ କହିବି, ଆପଣମାନଙ୍କୁ ଚକିତ ଲାଗିବ। ଭାଇ, ମୁଁ +2 ପଢିଛି। ମୁଁ ଚାକିରି ବି କରିଛି। ଓଡ଼ିଶାରେ ଫାଇନାନ୍ସରେ ଥିଲି। ଆଇଆଇଏଫଏଲ ସମସ୍ତ ଫାଇନାନ୍ସରେ ମୁଁ କାମ କରୁଥିଲି। ତାପରେ ମୁଁ ମେଡିକାଲରେ ବି ଆଟେଣ୍ଡାନ୍ସ ଥିଲି। ଏଇଠି ବି ମୁଁ କାମ କରିକି ଆସିଛି। ଆଉ ମୁଁ ଏଥିପାଇଁ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ କି ମୋର ରୋଜଗାର ଆଉ ଘରର ପ୍ରେସର, ଏଇ ଦୁଇଟା ଜବରେ ମୁଁ ଅଲରେଡି ରିଜାଇନ ଦେଇ ଦେଇଛି। ଆଉ ମୁଁ କିଛିଟା ଟଙ୍କାଟି ଅଧିକ ପାଇବା ପାଇଁ ମୁଁ ବାହାରେ ଆସି କାମ କରୁଛି। ଏହା ପାଇଁ କି ମୁଁ ପେଟ ପାଇଁ ହଉ, ମୋ ପରିବାର ପାଇଁ। ଆଉ ମୁଁ ଓଡ଼ିଶା କନ୍ଧମାଳ ଜିଲ୍ଲାର ତୁମୁଡ଼ିବନ୍ଧ ବ୍ଲକ କୁର୍ତ୍ତଙ୍ଗଡ଼ ପଞ୍ଚାୟତରେ 15 ମାଇଲ ଛକରେ ମୋର ଏକ ଛୋଟ ଦୋକାନଟା ଅଛି। ଇତ୍ୟାଦି ରେସନ ସାମାନ ରଖୁ। ଆଉ ଆମର ଦୋକାନରେ କେଉଁ ଲୋକର ଗୋଟେ ନଜର ଅଛି, ଦୁଇଥର ଚୋରି କରିଦେଲେଣି। ପ୍ରଥମ ଆମର ଚୋରି ହେଇଯାଇଥିଲା 50 ଲିଟରିଆ ଜାରର ଦୁଇ ଡବା ପେଟ୍ରୋଲ ଆଉ ଗୋଟେ ଡବା ଡିଜେଲ। ଭାଇ, ସେଥିରେ ଆମେ କିଛି ଦୁଃଖ କଲୁନି ଆଉ ସେଥିରେ ଆମେ କିଛି ବି ଧ୍ୟାନ ଦେଲୁନି ଆଉ ତାହାକୁ ଆମେ ନର୍ମାଲ ଭାବି ନେଲୁ। ପୋଲିସରେ ଯାଇ ଏଫଆଇଆର, ଏହା ବି ଆମେ ଅପସନ କିଛି ଦେଖିଲୁନି। ତାହାକୁ ଆମେ ସାଧାରଣ ଭାବରେ ଛାଡ଼ିଦେଲୁ। ଏଥର ବି ଆମ ଦୋକାନରୁ ଚୋରି ହେଇଛି। ଦୁଇଥର ଚୋରି ହେଲାଣି ଆମ ଦୋକାନରେ। ଆଉ ସେଇଟା ବି ପୁରୀ, ଚକୋଲେଟ ଆଉ ଅନ୍ୟାନ୍ୟ ସାମାନ ଗୁଡ଼ିକ। ଆଉ ମୁଁ ତାହାକୁ କହୁଛି, ଯେଉଁ ଲୋକ ମୋ ଦୋକାନରେ ହାତ ମାରିଛି, ତୁ କନ୍ଧମାଳ ଜିଲ୍ଲାର ତୁମୁଡ଼ିବନ୍ଧ ବ୍ଲକର କୁର୍ତ୍ତଙ୍ଗଡ଼ ପଞ୍ଚାୟତର ଯୋଉ କୋଣର ବି ଲୋକ ହେ, ଯୋଉ କୋଣର ବି ତୁ ଲୋକ ହେ, ତତେ ମୁଁ ଖୋଜିବାର ନିଶ୍ଚୟ। ଆଜି ନହେଲେ କାଲି, ଗୋଟେ ବର୍ଷ ନହେଲେ ବି 2 ବର୍ଷ ପରେ ତତେ ମୁଁ ଜାଣିବାର ସୁନିଶ୍ଚିତ। ତୋ ସହିତ ମୁକାବିଲା କରିବା ପାଇଁ ଚ୍ୟାଲେଞ୍ଜ କରୁଛି। ତୁ ଯିଏ ବି ହେ, ଯୋଉ କୋଣରେ ବି ତୁ ଲୁକିକିରି ଥା, ମୋ ଗ୍ରୁପ ଆଉ ମୋ ଟିମ୍ ବର୍ତ୍ତମାନ ଆରମ୍ଭ କରି ସାରିଲେଣି। ଭଗବାନ ତମକୁ ହାତ ଦେଇଛନ୍ତି, ଦୁଇଟା ହାତ, ଦୁଇଟା ଆଖି, ଦୁଇଟା ଗୋଡ। ନିଜର ଦମରେ ରୋଜଗାର କର। କାହାର ପେଟକୁ ମାରି ନିଜର ପେଟକୁ ସାନ୍ତ୍ୱନା ଦେଇ କେବେ ବି ମେଣ୍ଟି ପାରିବନି, କାରଣ ଏହା ସବୁ ଭଗବାନ ଦେଖୁଛନ୍ତି। ଚୋରି ବିଷୟରେ ତୁମୁଡ଼ିବନ୍ଧ ଥାନା ଆଉ ବାଲିଗୁଡ଼ା ଥାନାରେ ଅଲରେଡି ମୁଁ ଇମେଲ କରିଛି। ଆଉ ମୁଁ ଯେବେ ଓଡ଼ିଶାକୁ ଆସିବି ଆଉ ମୁଁ ଜାଣିବି କି ମୋ ଦୋକାନରେ ଏଇ ଲୋକ ହାତ ଦେଇଛି, ଯଦି ଧରି ପାରିବିନି, ମୁଁ ମୋ ବାପାର ଛୁଆ ନାହିଁ, ଏଇଟା ମନେ ରଖେ।